ବିବେକାନନ୍ଦ ମହାନ୍ତି ଆଇନଜୀବୀ, ବ୍ୟାସନଗର ମହାବିଦ୍ୟାଳୟ ପୁରାତନ ଛାତ୍ର ତଥା ପରିଚାଳନା କମିଟିର ସଦସ୍ୟ। ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ଆମେ କାଲିଠାରୁ ଯେତେବେଳେ ଘୁରି ବୁଲିଲା ସୋସିଆଲ ମିଡ଼ିଆରେ ଯେଉଁ ଇନକ୍ୱାରି ଆଣ୍ଡ ୱିଥ୍ ଏ ପିଟିସନ୍ ଅଫ୍ ଏ ଷ୍ଟୁଡ଼େଣ୍ଟସ୍, ଗାର୍ଲ ଷ୍ଟୁଡ଼େଣ୍ଟସ୍, ଆମେ ଦେଖି କାଲି ରାତିରେ ବି ଆମକୁ ଭଲ ଲାଗିଲାନି। ଆଜି ଦେଖନ୍ତୁ ସମସ୍ତ ପ୍ରମୁଖ ଗଣମାଧ୍ୟମର ଶିରୋନାମା ପାଲଟିଛି, ବ୍ୟାସନଗର ମହାବିଦ୍ୟାଳୟରେ ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗଟି ଆସିଛି ଆମ ସମସ୍ତଙ୍କୁ ଅନ୍ତରୁ ହୃଦୟକୁ ବାଧୁଛି, କାରଣ ମହିଳାଙ୍କୁ ଯେଉଁଠି ସମ୍ମାନ ଓଡ଼ିଶାରେ ଦିଆ କୁହାହେଉଛି, ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଯେତେବେଳେ ଆମେ ଇଏ କରିପାରୁନୁ, ଯୋଗାଇ ପାରୁନୁ, ତେଣୁ ଚିନ୍ତାଜନକ। ଇଏ ବର୍ତ୍ତମାନ ବ୍ୟାସନଗର କଲେଜର ଐତିହ୍ୟ ସଂସ୍କୃତି ଗାରିମା ଯେଉଁ ଥିଲା, ଇଏ ସବୁଠାରୁ ଏଇଟା କଳଙ୍କିତ ଘଟଣାଟି ଘଟିଲା। ତିନି ମାସ ହେଲା ପ୍ରିନ୍ସିପାଲ ରହିବେ ନା ଯିଏ, ଯେଉଁ ଅଭିଯୋଗ ହେଲା ମାସେ 22 ଦିନ ପରେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି ଇନକ୍ୱାରି କରିବା ପାଇଁ। ଯାହା ହଉ, ଡେରି ହେଲେ ମଧ୍ୟ ଗୋଟେ ଇନକ୍ୱାରି ପାଇଁ ଦେଇଛନ୍ତି, ସେ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ ପ୍ରାୟ ଭାଷି ସେ ବୋଧେ ଇନକ୍ୱାରି କରିଥିବେ ମୋତେ ଲାଗୁଛି। ନହେଲେ ଏତେ ଦିନ କାହିଁକି ହେବ, ଯେତେବେଳେ ଝିଅଟେ ବିକଳରେ ଦେଇଛି, ମୁଁ ନିର୍ଯାତିତ ଭୟରେ ଆତଙ୍କିତ ଅବସ୍ଥାରେ ଆମେ ଗତି କରୁଛୁ ହଷ୍ଟେଲରେ, ତେଣୁ ସେତେବେଳେ ଅର୍ଜେଣ୍ଟଲି ହେବା କଥା। ତେଣୁ ତା ଭିତରେ ବୋଧେ ଯେହେତୁ ଜଣେ ଅଭିଯୋଗ ଯାହା ନାଁରେ ହେଇଛି, ସେ ଜଣେ ବରିଷ୍ଠ ପ୍ରଶାସକ, ବର୍ତ୍ତମାନ ରେଡ଼ାରେ ମେମ୍ବର ଅଛନ୍ତି ପ୍ରଦୀପ ବିଶ୍ୱାଳ, ତାପରେ ଜଣେ ଭଲ ସାହିତ୍ୟିକ ସୁସାହିତ୍ୟିକ, ସେଥିପାଇଁ ବୋଧେ ସେ ଇନକ୍ୱାରି କରିଛନ୍ତି, ପ୍ରାଥମିକ ସ୍ତରରେ ଇନକ୍ୱାରି କରିକି ତାପରେ ଇନକ୍ୱାରି ରିପୋର୍ଟ କରିବା ପାଇଁ କଲେକ୍ଟରଙ୍କୁ ଦେଇଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ଚିନ୍ତା କରିବା ଯାହାକୁ ଦିଆହେଇଛି ଇନକ୍ୱାରି, ଉଚିତ ଭାବରେ ଉଚିତ ଢଙ୍ଗରେ ଇନକ୍ୱାରି କରନ୍ତୁ ଏବଂ ଯେତେ ଶୀଘ୍ର ଆକୁ ସାରିକି ଲୋକଲୋଚନକୁ ଆଣନ୍ତୁ। ସେ ପର୍ଯ୍ୟନ୍ତ ଯାହାଙ୍କ ନାଁରେ ଦିଆହେଇଛି ସେ ବର୍ତ୍ତମାନ ସେଥିରୁ ଓହରିଯିବା ଉଚିତ ଏବଂ ପ୍ରପର୍ ଇନକ୍ୱାରିଟି ହଉ, ଏହା ଆମେ ଚାହୁଁଛୁ, ଏବଂ ତୁରନ୍ତ ଲୋକଲୋଚନକୁ ଆସୁ ସତ୍ୟର ଘଟଣା, କାରଣ ଇଏ ପଛରେ ଗୋଟେ କ୍ରିମିନାଲ କନ୍ସପିରେସି ରହିଲା ଭଳିଆ ଲାଗୁଛି ବି, ତେଣୁ ସତ୍ୟ ଘଟଣା ସବୁବେଳେ ଆସୁ।